ବର୍ତ୍ତମାନ ସମୟରେ ବାତ୍ୟା ମୋର୍ଚ୍ଚାକୁ ନେଇଆସିଲେ କିଛି ବଡ଼ ଅପଡେଟ୍। ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି ଲଘୁଚାପ। ଆଜି ଯାହାକି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ସନ୍ଧ୍ୟା ସୁଦ୍ଧା ଅବପାତରେ ପରିଣତ ହୋଇଯିବ। ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରରେ ନେଇପାରେ ବାତ୍ୟାର ରୂପ। ପ୍ରାୟ ସବୁ ମଡେଲଗୁଡ଼ିକର ଆକଳନ ଅନୁଯାୟୀ ଏହି ବାତ୍ୟାଟି ଏକ ଭୀଷଣ ବାତ୍ୟାରେ ପରିଣତ ହେବ, ଯାହାର କି ପ୍ରଭାବ ବାଂଲାଦେଶ ମିଆଁମାରରେ ଦେଖିବାକୁ ମିଳିବ। ଏବଂ ଆଉ କିଛି ପାଣିପାଗ ମଡେଲ ମଧ୍ୟ କହୁଛନ୍ତି ଏହା ତାମିଲନାଡୁ ଏବଂ ଓଡ଼ିଶା ଉପକୂଳ ଦେଇ, ଅର୍ଥାତ୍ କହିବା ଯଦି ତେବେ ଓଡ଼ିଶା ଉପକୂଳ ଘଷି ହୋଇ ମଧ୍ୟ ଯାଇପାରେ। ଅନ୍ୟପଟେ ରାଜ୍ୟରେ ଆଜିଠୁ ବଢ଼ିଲା ତାପମାତ୍ରା, ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। ଚାଲନ୍ତୁ ଜାଣିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ବଡ଼ ଖବର। ତା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ମୋର୍ଚ୍ଚାକୁ ନେଇ ଏବେ ବିଭିନ୍ନ ରାଜ୍ୟ ଆଲର୍ଟ ମୋଡ଼ରେ ରହିଛି। ପାଣିପାଗ ବିଭାଗ ମଧ୍ୟ ଏହାକୁ ବିପଦଜନକ ବୋଲି କହିସାରିଛି। ତେବେ ପାଣିପାଗ ବିଜ୍ଞାନର ପ୍ରମୁଖ ଡାକ୍ତର ଏମ୍ ମହାପାତ୍ରଙ୍କ କହିବା ଅନୁସାରେ ପଶ୍ଚିମବଙ୍ଗର ଖାଡ଼ି ଅଞ୍ଚଳରେ ଏହି ଝଡ଼ ସମୁଦ୍ର ଉପରେ 120 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ସହିତ ଏକ ଗମ୍ଭୀର ବାତ୍ୟା ରୂପ ମଧ୍ୟ ନେଇପାରେ। ତେବେ ଘୂର୍ଣ୍ଣିବଳୟ ପୂର୍ବ ସୂଚନା ଦେବା ସହିତ ସୋମବାର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ମାନେ ସୂଚନା ଦେଇଥିଲେ। ତେବେ ଆସନ୍ତାକାଲି ଏହା ଅବପାତ ରୂପ ନେବାକୁ ଥିବା ବେଳେ 10 ତାରିଖ ବେଳକୁ ପବନର ବେଗ ବଢ଼ିବ ବୋଲି କୁହାଯାଉଛି। ତେବେ ମେ 11 ତାରିଖ ସୁଦ୍ଧା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଏବଂ ଖାଡ଼ି ଅଞ୍ଚଳ ଦିଗରେ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହି ସମୟରେ ମଧ୍ୟବଙ୍ଗଳାରେ ପବନ ଯାହାକି 120 କିଲୋମିଟର ପ୍ରତି ଘଣ୍ଟା ରହିପାରେ, ଏହାପରେ ବାତ୍ୟା ମୋର୍ଚ୍ଚା ନିଜର ଗତିପଥ ବଦଳାଇ ଉତ୍ତର ପୂର୍ବ ଉତ୍ତର ଦିଗରେ ବଢ଼ିପାରେ, ଯାହାଫଳରେ ମୋର୍ଚ୍ଚାର ପ୍ରଭାବ ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶ ଏବଂ ମିଆଁମାର ତଟରେ ପହଞ୍ଚିବ। ତେବେ ବାଂଲାଦେଶ ତଟକୁ ଯିବା ବାଟରେ ଏହା ଆହୁରି ଅଧିକ ବିପଦଜନକ ହୋଇପାରେ। ଏହି ବାତ୍ୟା ପାଇଁ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜକୁ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ଆଗାମୀ 3 ଦିନ ଯାଏଁ କିଛି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ପ୍ରବଳ ବର୍ଷା ହେବା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମଧ୍ୟ ବାରଣ କରାଯାଇଛି ପ୍ରଶାସନ। ତେବେ ମେ 12ର 60-80 କିଲୋମିଟର ବେଗରେ ଘଣ୍ଟା ପ୍ରତି ଯାହାକି ପବନ ରହିବ ବୋଲି ଅନୁମାନ କରାଯାଉଛି। ଏପଟେ ରାଜ୍ୟରେ ବଢ଼ୁଛି ତାତି, ଅସହ୍ୟ ହେଉଛି ଗୁଳୁଗୁଳି। ସକାଳୁ ସକାଳୁ ତାପମାତ୍ରା ସହିତ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ଖରାକୁ ନେଇ SRC ମଧ୍ୟ ସତର୍କ ସୂଚନା ଦେଇଛି। ଗତକାଲି ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ଅନ୍ୟପକ୍ଷେ ଓଡ଼ିଶାର ଅନେକ ସ୍ଥାନର ତାପମାତ୍ରା ଅପରିବର୍ତ୍ତିତ ରହିବ। ଏନେଇ ଯାହାକି ଆଞ୍ଚଳିକ ପାଣିପାଗ ଭୁବନେଶ୍ୱର କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ଏହା ପ୍ରଭାବରେ ଆସନ୍ତା 3-4 ଦିନ ମଧ୍ୟରେ କେତେକ ସ୍ଥାନରେ ଦିନର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠୁ ମଧ୍ୟ ଅଧିକା ରହିବ।